ନମସ୍କାର ଦର୍ଶକ ବନ୍ଧୁ, ସାର୍ଥକ ଡିଜିଟାଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନର ଅପେକ୍ଷା ପରେ ଫାଇନାଲି ସୁଭଦ୍ରା ଯୋଜନା ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ କିଛି ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ। ବ୍ୟସ୍ତ ହେବାର କିଛି ନାହିଁ ଆଜ୍ଞା। ଫର୍ମ ଗୁଡ଼ାକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଯିବ। ଆରାମରେ ପୂରଣ କରିକି ଜନସେବା କେନ୍ଦ୍ରକୁ ଆବେଦନ କରିବା ପାଇଁ ଯିବେ। କିନ୍ତୁ ଆବେଦନ କରିବା ପୂର୍ବରୁ ଦୁଇଟି ଅତ୍ୟନ୍ତ ଜରୁରୀ କାମ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ହଁ ଆଜ୍ଞା, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଡିବିଟି ମାଧ୍ୟମରେ ଟଙ୍କା ଆକାଉଣ୍ଟକୁ ପଠାଯିବ। ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ଇନାବଲ୍ ହୋଇନଥିଲେ, ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଡ଼ିବନି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କ ଆକାଉଣ୍ଟରେ ଡିବିଟି ଇନାବଲ୍ ହୋଇଛି କି ନାହିଁ, ତାହା କିପରି ଜାଣିବେ ଏବଂ ହୋଇନଥିଲେ କ'ଣ କରିବେ, ସେ ବିଷୟରେ ଏ ଭିଡ଼ିଓଟି ତିଆରି କରାଯାଇଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ କରିବେ, ସମସ୍ତଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ ରହିଲା। ସର୍ବପ୍ରଥମେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିବେ, ନଚେତ୍ ଆପଣ ଡିବିଟି ଇନାବଲ୍ ହୋଇଛି କି ନାହିଁ ଚେକ୍ କରିପାରିବେ ନାହିଁ। ମୋବାଇଲ ନମ୍ବର ଲିଙ୍କ କରି ସାରିଲା ପରେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ ହୋଇସାରିଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ମାଇ ଆଧାର ଲଗ୍ଇନ୍। ତାପରେ ଏଣ୍ଟର ପ୍ରେସ୍ କରିବେ। ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରୁଛି, ସେ ୱେବସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ଏଠାରେ ଟାଇପ୍ କରିବେ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରାଯାଇଛି, ସେ ନମ୍ବରଟିକୁ ଗୋଟିଏ ଓଟିପି ଯିବ। ସେ ଓଟିପିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରି ସାରିଲା ପରେ ପୁଣି ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଟିକିଏ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖାଯାଇଛି। ଏହା ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ବନ୍ଧୁଗଣ, ଏବେ ଟିକେ ଧ୍ୟାନପୂର୍ବକ ଦେଖନ୍ତୁ। ଏଠାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆକ୍ଟିଭ୍ ଲେଖାଯାଇଛି। ଆକ୍ଟିଭ୍ ହେଇଛି ମାନେ ଏହା ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ଏ ଆକାଉଣ୍ଟକୁ ଆସିବ। ଯେଉଁମାନଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠାରେ ଆକ୍ଟିଭ୍ ଦେଖାଉଛି, ସେମାନଙ୍କୁ ଆଉ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ସେମାନଙ୍କର ଖାତାରେ ଡିବିଟି ମାଧ୍ୟମରେ ଟଙ୍କା ପଡ଼ିବ। କିନ୍ତୁ ଯେଉଁମାନଙ୍କର ଇନ୍ଆକ୍ଟିଭ୍ ଲେଖିଥିବ, ସେମାନଙ୍କର ବ୍ୟାଙ୍କ ଡିବିଟି ଲିଙ୍କ ହୋଇନାହିଁ, ସେମାନଙ୍କର ଖାତାକୁ ସୁଭଦ୍ରା ଟଙ୍କା ଯିବ ନାହିଁ। ସେମାନେ କ'ଣ କରିବେ, ଧ୍ୟାନ ଦେଇକି ଦେଖନ୍ତୁ। ସେମାନଙ୍କ ପାଇଁ ଦୁଇଟି ବିକଳ୍ପ ଅଛି। ଆପଣ ଯେଉଁ ବ୍ୟାଙ୍କରେ ପାସବୁକ୍ ଖୋଲିଛନ୍ତି, ସେ ବ୍ୟାଙ୍କର ବ୍ରାଞ୍ଚକୁ ଯିବେ ଏବଂ ଡିସ୍କ୍ରିପସନ୍ରେ ମୁଁ ଫର୍ମଟିଏ ଦେଇଛି, ସେ ଫର୍ମଟିକୁ ଫିଲ୍ଅପ୍ କରି ନିଜର ପାସବୁକ୍ ଏବଂ ଆଧାର କାର୍ଡ଼ର ଜେରକ୍ସ ନେଇକି ଯିବେ ଏବଂ ମ୍ୟାନେଜରକୁ ଦେଇ ଡିବିଟି ଇନାବୁଲ୍ କରିବାକୁ କହିବେ। ଧ୍ୟାନ ଦିଅନ୍ତୁ, ବ୍ରାଞ୍ଚକୁ ଯିବେ, କୌଣସି କିଓସ୍କ ବ୍ୟାଙ୍କକୁ ଯିବେ ନାହିଁ। ତାପରେ କିଛି ଦିନ ପରେ ପୁଣି ଷ୍ଟାଟସ୍ ଚେକ୍ କରିବେ। ସେପ୍ଟେମ୍ବର 17 ତାରିଖ ପୂର୍ବରୁ ଷ୍ଟାଟସ୍ ଆକ୍ଟିଭ୍ ରହିବା ଦରକାର, କାରଣ ସରକାରଙ୍କ ମୁତାବକ 17 ତାରିଖରେ ପ୍ରଥମ କିସ୍ତି ଦିଆଯିବ। ଯଦି 15 ତାରିଖ ସୁଦ୍ଧା ଆପଣଙ୍କ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଦେଖାଉଛି, ତାହେଲେ ଆପଣ ଦ୍ୱିତୀୟ ବିକଳ୍ପ ଚୟନ କରିପାରିବେ। ଯେଉଁମାନେ ବ୍ୟାଙ୍କର ଝଞ୍ଝଟରେ ପଡ଼ିବାକୁ ଚାହୁଁନାହାନ୍ତି, ସେମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତାଟିଏ ଖୋଲିବେ। ଏହି ଦୁଇଟି ବ୍ୟାଙ୍କର ଖାତା ଖୋଲିଲେ ତୁରନ୍ତ ଡିବିଟି ଲିଙ୍କ ହୋଇଥାଏ। ଖାତା ଖୋଲିଲା ପରେ ଆପଣ ତୁରନ୍ତ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଏବଂ ତାହା ଆକ୍ଟିଭ୍ ମଧ୍ୟ ଦେଖାଇବ। 100% ଆପଣଙ୍କ ସମସ୍ୟା ସମାଧାନ ହୋଇଯିବ। ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଆପଣଙ୍କ କୌଣସି ସମ୍ପର୍କୀୟ ପରେ ଅସୁବିଧାରେ ପଡ଼ିପାରନ୍ତି। ଧନ୍ୟବାଦ।